ପରୀକୁ ନେଇ କଂଗ୍ରେସର ଡବଲ ଷ୍ଟାଣ୍ଡାର୍ଡ ନରସିଂହଙ୍କ ସ୍ୱରରେ ସ୍ୱର ମିଳାଇଲେ ନିରଞ୍ଜନ ମନ୍ତ୍ରୀଙ୍କୁ ନେଇ ପଦାରେ ପଡ଼ିଲା କଂଗ୍ରେସର ଦରଦ ପରୀ ତଦନ୍ତ ବାଟବଣା ପଛରେ ଅରୁଣଙ୍କ ମନପସନ୍ଦର ପୋଲିସ ବାବୁ ରହିଥିବା ଅଭିଯୋଗ କେଉଁ ଥାନାରେ କିଏ ରହିବ ପୋଲିସ ଅରୁଣ କରନ୍ତି ସୁପାରିଶ ସୂଚନା ଅଧିକାର ଆଇନ ଆଣିଲା ସଙ୍ଗୀନ ତଥ୍ୟ ଅରୁଣ ବାବୁଲିଙ୍କର ହେଉ ପଲିଗ୍ରାମ ଟେଷ୍ଟ ପରୀ ପ୍ରସଙ୍ଗରେ ଦାବି ଉଠାଇଲେ ବିଜେପି ଓ କଂଗ୍ରେସ ଟେଷ୍ଟ ପୂର୍ବରୁ ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀଙ୍କ ଇସ୍ତଫା ଦାବି ଦଳରୁ ବିଦା ପରେ ଏବେ ବିଜେଡି ଭର୍ସେସ୍ ପ୍ରଦୀପ ଶାସକ ଦଳର ଗୁମର ଫିଟାଇଲେ ବିଧାୟକ କହିଲେ ସମ୍ପର୍କୀୟଙ୍କୁ ପୋଲିସ ଦେଉଛି ଥାର୍ଡ ଡିଗ୍ରୀ ବିଜେଡି କଲା କାଉଣ୍ଟର ଆଟାକ୍ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଅନ୍ଧାରରେ ବିତୁଛି ଜୀବନ 10 ଲକ୍ଷ ଲୋକ ବିଜୁଳି ସେବାରୁ ବଞ୍ଚିତ ସୂର୍ଯ୍ୟ ଅସ୍ତ ହେଲେ ଡିବିରି ଆଲୁଅ ସାହା ଭରସା ଗଜପତିରୁ ବିକାଶର ନଗ୍ନ ଦୃଶ୍ୟକୁ ଦେଖିବା ରିପୋର୍ଟରେ ରାଜ୍ୟରେ ଶୀତଲହରୀ ଜାରି ସୋନପୁର ସବୁଠାରୁ ଥଣ୍ଡା ଅଞ୍ଚଳ ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ରେକର୍ଡ 10 ଡିଗ୍ରୀ ତଳେ 4 ସହର ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ 2-0 ସିରିଜ୍ ଜିତି ସାରିଛି ଅଷ୍ଟ୍ରେଲିଆ ସମାନ ରକ୍ଷା ପଡ଼ିଆକୁ ଓହ୍ଲାଇବ ଭାରତ ଶେଷ ଦିନିକିଆରେ 23 ରନ୍ କଲେ ସଚିନଙ୍କ ରେକର୍ଡ ଭାଙ୍ଗିବେ ବିରାଟ କୋହଲି